କରୁଛେ ଆପଣମାନେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଦେଖିବା ସୁରତରେ ଗରବା ଡ୍ୟାନ୍ସ ଦେଖିପାରୁଛନ୍ତି। ମୋ ବ୍ୟାକ୍ ସାଇଡ଼ରେ ଗରବା ଡ୍ୟାନ୍ସ ଚାଲିଛି ଆଉ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଗରବା ଡ୍ୟାନ୍ସ କେମିତି ଆଉ କେଉଁ ପ୍ରକାର ହେଉଛି। ଆପଣମାନେ ଦେଖିପାରୁଥିବେ କି ସୁରତରେ କେମିତି କେଉଁ ପ୍ରକାର ସଜବାଜ ଚାଲିଛି। ଯେମିତି ଆମେ କହୁନାହାନ୍ତି କି ବାଲିଯାତ୍ରା ମେଳଯାତ୍ରା ଏମିତି ଓଡ଼ିଶାରେ ଯେମିତି ହୁଏ, ଯେମିତି ହୁଆ ହେଇରି ମାନେ ଯେତେ ମଜାମସ୍ତିରେ ଆମେ ବୁଲିଥାଉ ମଜାମସ୍ତି କରିଥାଉ, ଠିକ୍ ସେମିତି ଏମିତି ଗରବା ଖେଳରେ ଆମେ ମଜାମସ୍ତି ହେଇରି ଉହା ହେଇରି ମାନେ ଅତି ଆନନ୍ଦର ସହିତ ଖେଳୁଥାଉ। ଆଉ ଆପଣମାନେ ବି ଦେଖିପାରୁଛନ୍ତି କେମିତି ଭାଇ ଭଉଣୀମାନେ ଅତି ଆନନ୍ଦରେ ଖେଳୁଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି କେତେ ସଜବାଜରେ ମନ୍ଦିରକୁ ସଜେଇଛନ୍ତି ଏବଂ କେତେ ମଜାମସ୍ତିରେ ଭାଇ ଭଉଣୀମାନେ ଖେଳୁଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏବେ ଆପଣମାନଙ୍କୁ ମନ୍ଦିର ଭିତରକୁ ଯାଇ ମାତାଙ୍କର ଦର୍ଶନ କରିପାରିବି ନାହିଁ, ଯେହେତୁ ମୋର କିଛି ସମସ୍ୟା ଅଛି। 2-3 ଦିନ ଭିତରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମନ୍ଦିର କେମିତି ସଜବାଜ ହୁଏ ଏବଂ ଦେବୀ ଦେବତାମାନଙ୍କୁ ଏଇ 9 ଦିନ ଭିତରେ କେମିତି ସଜବାଜ କରନ୍ତି ତାହା ମଧ୍ୟ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆଉ ଆପଣମାନେ ଦେଖୁଥିବେ କେତେ ମଜାମସ୍ତିରେ ସମସ୍ତେ ଭାଇ ଭଉଣୀମାନେ ଖେଳୁଛନ୍ତି। ଆଉ ଏମିତି ସୁରତର ଅନେକ ଜାଗାରେ ଆପଣମାନଙ୍କୁ କେତେ ମନ ଉତ୍ସାହିତ ହେଉଥିବେ ଖେଳିବା ପାଇଁ। ମୋର ବି ଉତ୍ସାହିତ ହୁଏ, କିନ୍ତୁ ମୁଁ ଖେଳିପାରିବି ନାହିଁ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିବ ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।